ଓଡ଼ିଶାର ଦ୍ୱିତୀୟତମ ଶ୍ରୀକ୍ଷେତ୍ର ଖଲିକଟ ଜଗନ୍ନାଥ ମନ୍ଦିର। ଜନସାଧାରଣଙ୍କ କହିବା କଥା ଅନୁଯାୟୀ ଖଲିକଟ ଜଗନ୍ନାଥ ମନ୍ଦିରରେ ବାର ମାସରେ ତେର ପର୍ବ ହୁଏ। ଏହି ଜଗନ୍ନାଥ ମନ୍ଦିର ଚାରିଶହ ବର୍ଷର ପୁରାତନ। ଖଲିକଟ ଗୋଟିଏ ଐତିହାସିକ ଜାଗା। ରାଜା ରାଜୁତି ସମୟରେ ମନ୍ଦିର ଅଟେ। ଗତକାଲି ଥିଲା ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ମାଉସୀ ମା ଘରୁ ଦୀର୍ଘ ନଅ ଦିନ କାଳ ମହାପ୍ରଭୁ ନିଜର ଲୀଳାଖେଳା ଯାତ୍ରା ସାରି ବାହୁଡ଼ିଥିଲେ। ବାହୁଡ଼ା ଯାତ୍ରାରେ ପ୍ରଭୁଙ୍କ ପହଣ୍ଡି ଆରମ୍ଭ କରି ଚତୁଧା ମୂର୍ତ୍ତିଙ୍କୁ ପହଣ୍ଡି ସେବାୟତମାନେ ଗୋଟି ଗୋଟି କରି ରଥ ଉପରକୁ ବିଜେ କରିଥିଲେ। ସ୍ୱତନ୍ତ୍ର ନୀତିକାନ୍ତି ଅନୁଯାୟୀ ରଥ ଉପରେ ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହୋଇଥିଲା। ତାପରେ ଛେରାପହରା କାର୍ଯ୍ୟ ସାରି ରଥଟଣା ଆରମ୍ଭ ହୋଇଥିଲା। ଏଠି ଦେଖିବାକୁ ମିଳିଛି କି ମା ଜଗଜନନୀ ସୁଭଦ୍ରାଙ୍କ ରଥକୁ ମା ଓ ଭଉଣୀମାନେ ଟାଣିଥିଲେ ଏବଂ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ଓ ସୁଦର୍ଶନ ମହାରାଜ ରଥ ଉପରେ ରହି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ହରିବୋଲ ହୁଳହୁଳିରେ ଭକ୍ତି ଭାବ କୀର୍ତ୍ତନର ସହିତ ମାଉସୀ ମା ଘରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଝିପି ଝିପି ବର୍ଷାରେ ଭିଜି ଆନନ୍ଦର ସହିତ ନାଚିଉଠି ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ନାରା ଲଗାଇ ଭାବବିହୁଳ ହୋଇପଡ଼ିଥିଲେ ଭକ୍ତମାନେ। ଏହି ବାହୁଡ଼ା ଯାତ୍ରାରେ 20,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କୁ ଦେଖିବାକୁ ମିଳିଥିଲା। ଏହି ମହାନ ବାହୁଡ଼ା ଯାତ୍ରାରେ ଶାନ୍ତି ଶୃଙ୍ଖଳାର ସହିତ ପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ଭକ୍ତମାନେ ପରିବେଶ ରକ୍ଷା କରି କିପରି ଭାବରେ ରଥକୁ ଟାଣି ନେଇ ବଡ଼ ଦାଣ୍ଡରେ ରଖିବେ ଏନେଇ ଖଲିକଟ ତହସିଲଦାର ଶ୍ରୀ କୁମାର ରଥ, ଆର୍ଆଇ ମିନକେତନ ସବର, ଏଡିସନାଲ ଏସ୍ପି ରାଜୀବ ଲୋଚନ ପଣ୍ଡା, ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ, ଖଲିକଟ ଥାନା ଅଧିକାରୀ ନରେଶ କୁମାର ସାହୁ, ଏସ୍ଆଇ ପ୍ରାଥପ୍ରତିମ ଦେବତା, ଏସ୍ଆଇ ଦେବଶିଷ ମିଶ୍ର, ଏସ୍ଆଇ ହରିକୃଷ୍ଣ ସାମଲ, ପୋଲିସ କର୍ମଚାରୀ ଓ ଖଲିକଟ ଅବକାରୀ ବିଭାଗ କର୍ମଚାରୀ, ଅଗ୍ନିଶମ କର୍ମଚାରୀ, ଫୋରେଷ୍ଟ କର୍ମଚାରୀ, ଖଲିକଟ ବଜରଙ୍ଗ ଦଳର ଭାଇମାନେ ମନ୍ଦିର କମିଟିରେ ରହି ସମସ୍ତଙ୍କ ସହାନୁଭୂତିରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟ କରିଥିଲେ। ଖଲିକଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।